ଇବର୍ଷ ଚାଷ୍ ଭଲ୍ ହେବା ବୋଲି ଲକ୍ଷ୍ୟ କରୁଛନ୍, ମୌସୁମୀ ବି ଠିକ୍ ଆଇବା ବୋଲିକିରି ଜଣାପଡ଼ୁଛେ। ଆର୍ ଆଜି ତ ପବିତ୍ର ଅକ୍ଷୟ ତୃତୀୟା, ଇ ଅକ୍ଷୟ ତୃତୀୟା ଦିନ ହିଁ ମୃଗଶିରା ନକ୍ଷତ୍ରମାନେ ଆସିଯାଇସି। ମୃଗଶିରା ନକ୍ଷତ୍ରରେ ଲୋକମାନେ ଖଡ଼ି ଧାନ ବି ବୁନ୍ସନ୍, ବୁନି ଦେଇଥିସନ୍ ଖଡ଼ି, ନାଇଁ ହେଇପାରେ ମର୍ଡ଼ି, ନାଇଁ କରନ୍ କେବେ ଅଛରା ଛୁଚା ଜଗରା କେଚରା। ଇ କଥାଟା ସତ୍ କିମି ଯେ ଡାଗ ଋଷିକି ପଚରା, ଡାଗ ଋଷି ବଚନରେ ବି ଲେଖା ହେଇଛେ ମୃଗଶିରାରୁ ଅକ୍ଷୟ ତୃତୀୟାରୁ ଆରମ୍ଭ କଲେ ରୋଗ ପୋକ ନାଇଁ ହୁଏ, ମର୍ଡ଼ିକେ ସହିପାର୍ସି। ତେଣୁ ଚାଷୀମାନେ ଆମର ସୁବର୍ଣ୍ଣପୁର ଜିଲ୍ଲା ଏବଂ ପ୍ରଶାସନ ତରଫରୁ ବି ଆଜି ମହାସମାରୋହରେ ସୁବର୍ଣ୍ଣପୁରରେ ପାଳିତ ହେଉଛେ, ଏବଂ ଚାଷୀମାନେ ଆଦିନୁ ଏତକ ପହଁତିଆନୁ ଉଠିକିରି ତାଙ୍କର ଚାଷ କାର୍ଯ୍ୟରେ ଲାଗି ପଡ଼ିବେ। ମୋ ନାଁ ପ୍ରତାପ ଦେହେରୀ।